ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକରୁ ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମରେ ମାନବାଧିକାର କମିଶନରଙ୍କ ପାଖରେ ମହା ଅଭିଯୋଗ ଆଣିଲେ ଶତାଧିକ ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ସେହିପରି ମନରେଗା, ଆଦର୍ଶ ପୋଖରୀ, ପାର୍କ, ରାସ୍ତା ନିର୍ମାଣ କାର୍ଯ୍ୟ, ମୋ ଗୁହାଳ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା, ବ୍ୟାପକ ଦୁର୍ନୀତିର ତଦନ୍ତ ପାଇଁ ମାନବାଧିକାର କମିଶନରଙ୍କ ନିର୍ଦ୍ଦେଶରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ। ଅନୁଗୁଳ ଜିଲ୍ଲାପାଳ ତଦନ୍ତ ପାଇଁ ଏକ ଲିଖିତ ଲେଟର ମାଧ୍ୟମରେ ଅବଗତ କରାଇଥିଲେ 22/9/2021, କିନ୍ତୁ 30/9/2021 ଦିନ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହି ତଦନ୍ତକୁ ସିଧା ଫୁ କରିଦେଲେ ପାଲହଡ଼ା ବିଡିଓ। ପାଲହଡ଼ା ଉପଜିଲ୍ଲାପାଳ, ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ନଥିବାରୁ ଶେଷରେ ବରଗଛ ତଳେ ବସି ରୋହିଲା ଗ୍ରାମବାସୀଙ୍କ ଦୁଃଖ ଶୁଣିଥିଲେ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀ ଭଜମନ ବିଶ୍ୱାଳ। ଏନେଇ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ସେ ମତ ପ୍ରକାଶ ରଖିଥିଲେ। ସେହିପରି ସରପଞ୍ଚ ଉପସ୍ଥିତ ନଥିବାରୁ GRS ଏ ବିଷୟରେ କିଛି ଜାଣିନି ବୋଲି ମତ ରଖିଥିଲେ। ଦେଖ ଦେଖ ଆମର ରୁଟ୍ଟା ଆମର ତିନିଥର ହେଲା, ତିନିଥର 5-5 ଲକ୍ଷ 15 ଲକ୍ଷ ଗଲା, ସିଏ ଗଲା ଏକରେ ସେମାନେ କେ ଏ ରାସ୍ତାକୁ ଚାହିଁଲେଣି କି ଇଲେକ୍ଟ୍ରି ବାବଦରେ କିଛି କହିଲେଣି। ସେଥିପାଇଁ ମୋର ଅଭିଯୋଗ ଇଲେକ୍ଟ୍ରି ନଦେଲେ ନାହିଁ କି ଏ ରୁଟ୍ଟା ଟିକେ କରିବେନି, ଗୋଟେ ଗୋଟେ ଏନର୍ଜି ନାହିଁ କି ସେ ଭିନ୍ ପ୍ୟାଣ୍ଟ ନାହିଁ, କେଉଁ ଲେବର ପଇସା ନାହିଁ, କିଛି ନାହିଁ, ସମସ୍ତେ ଖାଇଦେଲେ। କିଏ ଖାଇଲା ଆମକୁ ଜଣେ? ଆମେ ତ ମୂର୍ଖ, ଆମେ କିଛି ଜାଣିପାରୁନି, ସମସ୍ତେ ଖାଇକିରି ବୁଡ଼ାଇ ଦେଲେ। କ'ଣ ଆସିଛୁ ଆଜ୍ଞା? ଆଉ ଘର ଖଣ୍ଡ କରିଛ, ଘର ଖଣ୍ଡ କମ୍ପ୍ଲିଟ୍ ହେଇନି, ହେଇନି ଆମକୁ କହିଲେ ବୋନସ ପଇସା ମିଳିବ, ବୋନସ ପଇସା ନାହିଁ କହିଲେ ଆକାଉଣ୍ଟ ଯେଉଁ ଜବ କାର୍ଡ଼ 4 ଦିଅ, ଜବ କାର୍ଡ଼ 4 ଦେଲି, ଆକାଉଣ୍ଟ 8 ଦେଲି, ତଥାପି ବୋନସ ମୋର ଆସିଲାନି, ଏଥିରୁ ଆସିଛି କହି। ଆଉ ଅଭିଯୋଗ ଗୋଟିଏ, ଘର ଖଣ୍ଡିଆ ଆସିଥିଲା ମୋର, ତାପରେ ଘର ମୋ ସରିଯାଇଛି, ତାପରେ ମୁଇଁ ବୋନସ ବି ପାଇନି, 6 ମାସ ପରେ ପରେ ବି କରିଦେଇଛି। ଦ୍ୱିତୀୟତଃ ତାପରେ ଏନର୍ଜି ପଇସା ପାଇନି, ଫଟୋ ଯେଉଁ ବାବୁ ଉଠାଉଥିଲା ସେ ଗଞ୍ଜା ଆଣ କୁକୁଡ଼ା ଆଣ 1000 ଟଙ୍କା ଦିଅ ଯାଇ ଫଟୋ ଉଠେଇଲେ ବିଲ୍ ପାଇବୁ, ହେଇଟା ଆଜ୍ଞା ଆମର ଏତିକି ଅଭିଯୋଗ, ଆଉ କିଛି ନାହିଁ। ସେ ରାମଚନ୍ଦ୍ର ସାହୁ, ଲକ୍ଷ୍ମଣ ସାହୁ କେତେ ଆଜ୍ଞା ଆମ ଗାଁରେ ଅଛନ୍ତି। ଏ ହେଉଛି ରୋହିଲା ଗ୍ରାମବାସୀଙ୍କ ଦୁଃଖଭରା କାହାଣୀ। କିଏ ଗଛ ତଳେ ବସି ଦରଖାସ୍ତ ଲେଖୁଛି ତ, କିଏ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ଶୁଣନ୍ତୁ କ'ଣ କହୁଛନ୍ତି ମାନବାଧିକାର ପ୍ରତିରକ୍ଷାକାରୀ। ମୋତେ ଗୋଟେ ଲିଖିତ ଅଭିଯୋଗ ପାଇଥିଲି ରୋହିଲା ଗ୍ରାମ ପଞ୍ଚାୟତ, କିଛି ଇଣ୍ଟେଲେକ୍ଚୁଆଲ୍ସ ମୋତେ ଲେଖି ଦେଇଥିଲେ, କିଛି ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ, କିଛି ହ୍ୱିସଲ୍ ବ୍ଲୋୱର୍ସ ମୋତେ ଲେଖି ଦେଇଥିଲେ କି ନାହିଁ, ଏମିତି ଆମର ରୋହିଲା ପଞ୍ଚାୟତରେ ଯେଉଁ ସରପଞ୍ଚ ଅଛନ୍ତି କାବେରୀ ସାହୁ ଏବଂ ତାଙ୍କର ହଜବ୍ୟାଣ୍ଡ ଯେ ପ୍ରଭାକର ସାହୁ ପ୍ଲସ୍ ତାଙ୍କର କିଛି ସହଯୋଗୀ, ଏମାନେ ରୋହିଲା ପଞ୍ଚାୟତର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ା ସବୁ ହେବା କଥା ସେମାନେ କିଛି କରିନାହାନ୍ତି, ଏବଂ ଯେଉଁ ପବ୍ଲିକ୍ ମନି ସେ ହଡ଼ପ କରିଛନ୍ତି, ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହାକୁ ମିଳିବା କଥା ତାଙ୍କୁ ମିଳିନାହିଁ, ଯେଉଁଟା ମୁଁ ଏବେ ଦେଖୁଛି କି ଏତେ କ୍ରାଉଡ଼ ଲୋକମାନଙ୍କର ତାଙ୍କ ଅଧିକାର ସମ୍ପୂର୍ଣ୍ଣ ଭାବେ କ୍ଷୁର୍ଣ୍ଣ ହୋଇଛି, ଯେଉଁମାନଙ୍କୁ ତାଙ୍କର ଘର ମିଳିବା କଥା, ବିଜୁ ପକ୍କା ଘର ହେଉ ୟା ମୋ କୁଡ଼ିଆ ହେଉ ୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ସାମିଲ ହେବା କଥା ତାଙ୍କୁ ସେଇଟା ତାଙ୍କ ଅଧିକାର ବଞ୍ଚିତ କରାଯାଇଛି, ଏବଂ ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ସେମାନଙ୍କୁ ମଧ୍ୟ ତାଙ୍କୁ ଘର ଫର ତାଙ୍କୁ ଦେଇଛନ୍ତି, ଏବଂ କିଛି ଲୋକ ଦୋକାନ ଘର କରିଛନ୍ତି ବି ତା'ର ପ୍ରମାଣ ଅଛି। ଅଭିଯୋଗ ତ ଆମ ପାଖରେ ନାହିଁ, ଆମକୁ କେହି ମାନେ ବିଷୟରେ ଆମ ପାଖରେ କେହି ଅଭିଯୋଗ କରିନାହାନ୍ତି, କାହାର କ'ଣ ଅସୁବିଧା କିଏ ପାଇଛି, ଆମ ପାଖରେ ତ କିଛି କାମ ପତ୍ର ଅସୁବିଧା ଆମକୁ କେହି ଅଭିଯୋଗ କରିନାହାନ୍ତି, ପାଇପାରିବେ କିଛି ଅସୁବିଧା ନାହିଁ ଆମ ପାଖରେ। ଯଦି ଆମ ପାଖ ଖବର ପହଞ୍ଚିଲା କି କ'ଣ, ମୁଁ ତ ଏବେ 4 ମାସ ହେଲା ଜଏନ୍ କରିଛି ଏଠି, ମୋ ପାଖରେ ଯଦି କ'ଣ ଖବର ଥାନ୍ତା କି କାହାକୁ ସଟ୍ଆଉଟ୍ ନ କରିଥାନ୍ତା ଏଇଟା ଅଲଗା କଥା, ଗୋଦା ଗୋଦା ଲଗେଇଦେବ ଯଦି ଆଉ କାହା ପାଖରେ ଥିବ, ଆମ ପାଖରେ ତ ନାହିଁ, ଆମେ ସିନା ଜାଣିଲେ ଆମେ କ'ଣ ଗୋଟେ କିଛି କ'ଣ କରିବୁ, ଆମ ପାଖରେ ଯଦି ଖବର। ବ୍ୟୁରୋ ରିପୋର୍ଟ, କାମ୍ୟାବ ଟିଭି।